ଆଜ୍ଞା, ନମସ୍କାର। ଆଜ୍ଞା, ନମସ୍କାର। ଆପଣଙ୍କର ନାଁ କଣ? ପଙ୍କଜ ଗୌଡ଼। କୋଉଠୁ ଆସିଛନ୍ତି ଆପଣ? ବ୍ରହ୍ମପୁର। ଆଚ୍ଛା, ଆପଣଙ୍କର କଣ ପ୍ରୋବ୍ଲେମ ଥିଲା ଦେହ ଭିତରେ? ଗ୍ୟାଷ୍ଟ୍ରିକ୍ ହେଇକିରି ପେଟରେ ଘା ହେଇଥିଲା, ଡାଇବେଟିସ୍ ଥିଲା, ଆଉ ଉଲ୍ଟି ହେଇକିରି ବ୍ଲଡ ବାନ୍ତି ହଉଥିଲା। ମାଙ୍କର ଡାଇବେଟିସ୍ ହେଭି ଥିଲା ଆଉ ଗ୍ୟାଷ୍ଟ୍ରିକ୍ ବି ଥିଲା। କିଡନୀ ଯୋଡା ଯାହା ଖରାପ ହେଇଯାଇଛି ବୋଲି ଡକ୍ଟର କହିଲା। ହଁ, ଆଉ ମାନେ କିଡନୀ ଦିଟା ଯାକ ପ୍ରୋବ୍ଲେମ ଥିଲା ଏବଂ ପେଟରେ ଘା ହେଇ, ଅଲସର ହେଇ ଆପଣଙ୍କର ମାଙ୍କର ରକ୍ତ ବାନ୍ତି ମଧ୍ୟ ହଉଥିଲା। ଯୋଉଥିପାଇଁ କି ଆପଣ ଟ୍ରିଟମେଣ୍ଟ କୋଉଠି, ବ୍ରହ୍ମପୁରରେ କେତେ ବର୍ଷ ଟ୍ରିଟମେଣ୍ଟ? ବ୍ରହ୍ମପୁରରେ 2-3 ବର୍ଷ କରିଥିଲି। ବ୍ରହ୍ମପୁରରେ 2-3 ବର୍ଷ ଟ୍ରିଟମେଣ୍ଟ କରିଥିଲେ। ତାପରେ ସେଠି ଭଲ ହେଇଥିଲା? ଭଲ ହେଲାନି। ଡକ୍ଟର କହିଲା ଇନ୍ସୁଲିନ ଦେବ ବୋଲି, କେତେ ଦିନ ବଞ୍ଚିବ, ମେଡିସିନ ଖାଇଲେ ଜଲ୍ଦି ମରିଯିବ। ଆଚ୍ଛା, ଡକ୍ଟର କହିଥିଲେ କି ଆପଣ ମେଡିସିନ ଖାଇଲେ ଆପଣ କିଛି ଦିନ ବଞ୍ଚିବେ, ନହେଲେ ମରିଯିବେ ସେଠି ତ। ତାପରେ ଆପଣ ସେଠୁ କଟକ ପଳେଇ ଆସିଲେ? କଟକ ପଳେଇ ଆସିଲି। କଟକରେ କୋଉ ଡକ୍ଟର, ମାନେ କୋଉଠି ଦେଖଉଥିଲେ? ମୋ ପୁତୁରା ବାଲାଜୀ ଡକ୍ଟର। କଟକରେ ନାଇଁ, ମା କଟକ ବଡ ମେଡିକାଲରେ ମାନେ ପ୍ରଥମେ ଟ୍ରିଟମେଣ୍ଟ କରେଇଲେ। ଟ୍ରିଟମେଣ୍ଟରେ ଆପଣ କଟକ ବଡ ମେଡିକାଲ ଡକ୍ଟର କଣ କହିଥିଲା? ଡକ୍ଟର ବଡ ମେଡିକାଲ ହେଲେ କହିଲା ସେ ସବୁଦିନେ ମେଡିସିନ ଖାଇଲେ ବଞ୍ଚିବ, ନହେଲେ ମରିଯିବ। ଡକ୍ଟର କହିଥିଲେ କି ସବୁଦିନ ମେଡିସିନ ଖାଇଲେ ବଞ୍ଚିବ, ନହେଲେ ମରିଯିବ। ତାପରେ ଆପଣ ମୋ ପାଖକୁ କେମିତି ଆସିଲେ? ଆମ ପୁତୁରା ବାଲାଜୀ ଡକେଇଲା। ଏଇ ଯୋଉ ଏଇଠି ମେଡିସିନ 2 ବର୍ଷ 2 ମାସ ଖାଇଲୁ। ବାଲାଜୀ, ବାଲାଜୀ, ଆସ ଟିକେ ଏପଟକୁ ଆସ। ବାଲାଜୀ ହଉଛନ୍ତି ଆମର ଜଣେ ମାଇ ଲାଇଫ ର ଡିଷ୍ଟ୍ରିବ୍ୟୁଟର। ବସ ସେଠି ବାଲାଜୀ, ବସ। ନମସ୍କାର କର। ଆଉ ବାଲାଜୀ ବାବୁ ଆମର ହଉଛନ୍ତି ଇଏ ବାଲାଜୀ ବାବୁ, ଯାହାଙ୍କର ଇଏ କଣ ଖୁଡି ହେବେ? ମାଉସୀ। ମାଉସୀ, ମାଉସୀ ହେବେ, ଯିଏ ଇଏ ଆଙ୍କୁ ମୋ ପାଖକୁ ନେଇକି ଆସିଥିଲେ। ଆଉ ଇଏ ଆଣିଲା ପରେ ମୁଁ ତାଙ୍କର ମାଉସୀକୁ ଆମର ପ୍ରଥମେ 95, ତା ସାଙ୍ଗରେ ଆମର ଡାଇବା ଲାଇଫ, ସ୍ପିରୁଲିନା ଗୋଲ୍ଡ, ଇମ୍ୟୁନୋ 3 ପ୍ଲସ୍, ୟୁରି ପ୍ଲସ୍ ଲିକ୍ୱିଡ, ଲିଭାଗେନ୍ ସିରପ, ଏ ସମସ୍ତ ଜିନିଷ ମାଙ୍କର 2 ମାସ ଖାଇଲା ପରେ ମାଙ୍କୁ କଣ ରେଜଲ୍ଟ ମିଳିଛି, ଅଭି ମାଙ୍କଠୁ ପଚାରିବା। ମା, ଏଇ ଯୋଉ ଜିନିଷ 2 ମାସ ଖାଇଲା ପରେ ଆପଣଙ୍କୁ କଣ ରେଜଲ୍ଟ ମିଳିଲା? ମତେ ଭଲ ଲାଗୁଛି। ମୁଁ ଗୋଟେ ରୁଟି ଖାଇ ପାରୁନଥାଏ, ଏବେ 2-3 ପଟ, 4 ପଟ ଖାଇ ଦଉଛି। ଆଉ ଆଧାର କିଛି ଖାଇ ପାରୁନଥାଏ, ଟିକେ ଭାତ ଖାଇ ପାରୁନଥାଏ, ଏବେ ଯାହା ଆଧାର ସବୁ ଖାଇ। ଆଉ ବାନ୍ତି ହଉଛି? ଆଉ ବାନ୍ତି କରୁନି। ଗ୍ୟାସ ଆଉ ହଉଛି? ନାଇଁ, ଆଉ ହଉନି। ଆଚ୍ଛା, ଡାଇବେଟିସ୍ ଅବିକା କମିଲା? ସବୁ କମିଲା। ମାଙ୍କର 2 ମାସ ପରେ ଡାଇବେଟିସ୍ ରିପୋର୍ଟ ଦେଖନ୍ତୁ। HbA1c ବର୍ତ୍ତମାନ ବିଲୋ 6 ରେ ଅଛି। ବିଲୋ 6 ମାନେ ଡାଇବେଟିସ୍ ଆଉ ନାହିଁ କହିଲେ ଚଳିବ। ମାଙ୍କର ବାନ୍ତି ବନ୍ଦ ହେଇଯାଇଛି, ଘା ମଧ୍ୟ ଶୁଖି ଆସିଛି। କେବଳ ଆଉ ଟିକେ ପ୍ରୋବ୍ଲେମ ତାଙ୍କର ଯୋଉଟା ଥିଲା କିଡନୀ ପ୍ରୋବ୍ଲେମ, ଆଉ ମାସେ ପରେ ତାଙ୍କର କିଡନୀ ପ୍ରୋବ୍ଲେମ ଆମେ ଟେଷ୍ଟ କରିବା, ତାପରେ ତାଙ୍କର ଦେଖିବା। ତେଣୁ ମା, ବର୍ତ୍ତମାନ ଏଇ ଔଷଧ ଖାଇକି ଆପଣ ଖୁସି ଅଛନ୍ତି? ହଁ, ଖୁସି ଅଛି। ତାହେଲେ ଆମର କ୍ୟାମେରା ସାମ୍ନାରେ ସମସ୍ତଙ୍କୁ ଧନ୍ୟବାଦ କୁହନ୍ତୁ ଆଉ ଆମର ଜୟ ମାଇ ଲାଇଫ ଷ୍ଟାଇଲ କୁହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ଜୟ ମାଇ ଲାଇଫ ଷ୍ଟାଇଲ। ଜୟ ମାଇ ଲାଇଫ। ନମସ୍କାର।